ଅର୍ଥରେ ଦେଢ଼ କୋଟିରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ। କଟକ ଜିଲ୍ଲା କଣ୍ଟାପଡ଼ା ପଞ୍ଚାୟତରେ ଗୋଟିଏ ସ୍ଥାନରେ ଦୁଇଟି ପାଣି ଟାଙ୍କି ଥାଇ ବି ମେଣ୍ଟୁନି ଲୋକଙ୍କ ଶୋଷ। ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଟାଙ୍କି ନିର୍ମାଣ ହୋଇଥିଲେ ବି ବୋରୱେଲରୁ ଟାଙ୍କିକୁ ପାଣି ଉଠୁନି କି ପାଇପ୍ ଯୋଗେ ଗାଁରେ ପାଣି ମଧ୍ୟ ପହଞ୍ଚୁନି। ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଯୋଜନା କ୍ରିୟାନ୍ୱୟନରେ କେତେ ସଫଳ ଗ୍ରାମାଞ୍ଚଳରୁ ହିଁ ଜଣାପଡ଼େ। ଯୋଜନାରେ ସରକାରୀ ଟଙ୍କା ଆସେ, ଠିକାଦାରଙ୍କ ପକେଟ୍ ଗରମ ହୁଏ, ହେଲେ ବଦଳେ ନାହିଁ ଲୋକଙ୍କ ଭାଗ୍ୟ। ରାଜ୍ୟ ରାଜଧାନୀରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପ୍ରକଳ୍ପ ପାଇଁ ପ୍ରାୟ 1,72,49,000 ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ଫେଲ୍ ମାରିଛି ବସୁଧା ଯୋଜନା, ଯାହାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ନିର୍ମଳ ସାହୁ। କାହିଁକି ନା ଆଜକୁ ଗୋଟିଏ ଟାଙ୍କି ଥିଲା, ଲୋକଙ୍କର ଧାରଣା ଥିଲା ଆମେ ପାଣି କମ୍ ପାଉଛୁ, କିନ୍ତୁ ସରକାରଙ୍କର ଅର୍ଥରେ ଦୁଇଟା ଟାଙ୍କି କରାହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଯଦି ଚାହିଁବେ ମୁଁ ବି ଆପଣଙ୍କୁ ଦେଖାଇ ପାରିବି ଯେ ଦୁଇଟା ଟାଙ୍କି ଗୋଟିଏ ବୋରୱେଲ, ଆଉ ଗୋଟେ ବୋରୱେଲ ଆଜକୁ ବୋଧେ କେତେ ଦିନ ହେଲାଣି ଡେଟ୍ ପଡ଼ିଛି ତାର ଜଣା ନାହିଁ କାହାକୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ନକରି ଏତେ ବଡ଼ ଟାଙ୍କି କରିଦେଇଛନ୍ତି କିନ୍ତୁ ବୋରୱେଲ ନାହିଁ। 8 ମାସ କି 6 ମାସ 7 ମାସ ହେଲା ଅଲରେଡ଼ି କମ୍ପ୍ଲିଟେଡ଼, କିନ୍ତୁ ଯଦି ସେଠି ଗୋଟେ ବୋରୱେଲ ଆଗରୁ ବସିଥାନ୍ତା 1 କି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇକି ଅଲରେଡ଼ି ଲୋକ ପାଣି ପାଇସାରନ୍ତି। ଆଜି ବି ଆପଣ ଯାଆନ୍ତୁ ଦେଖିବେ ଲୋକ ପାଣି ପାଉନାହାନ୍ତି, ଏଇ ମୁଣ୍ଡରେ ପାଣି ପାଉଛନ୍ତି, ସେ ସମୟକୁ ପାଣି ପାଉନାହାନ୍ତି, ଲୋକ ଆମକୁ ଗାଳି କରୁଛନ୍ତି। ଆଜ୍ଞା ପାଣି ପାଉନାହାନ୍ତି, ପାଣି ପାଇବେ ନାହିଁ ମଧ୍ୟ। ତା କାରଣ ହେଉଛି ଏଇଆ ଯେ କାମ ହେବ ଠିକାଦାର ଚଳିବେ, ଆଉ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ନେତୃତ୍ୱ ନେଇଛନ୍ତି ସିଏ ମଧ୍ୟ ଚଳିବେ, ତେଣୁ ଲୋକ ହନ୍ତହନ୍ତ ହେବାଟା ଥୟ। ସାର୍ ପାଣି ତ ଆସୁନି, ସେଇଥିପାଇଁ ଲୋକମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, ମାନେ ଦୁଇଟା ଟାଙ୍କି ବସିଛି କିନ୍ତୁ ପାଣି ଆସୁନାହିଁ ସଫିସେଣ୍ଟ, ଖରାଦିନେ ଟୋଟାଲ ଆସୁନି। ପାଣି ଯଦି 15 ଦିନେ କି ମାସକରେ ଥରେ ଦେଇଦେଉଛି ସେ ବହୁତ, ଆଉ ପାଣି ଆସୁନି, ଆଉ ଟ୍ୟୁବ୍ୱେଲ୍ ପାଣି ବି ଉଠଉନି ଖରାଦିନ, ଆଉ ଲୋକମାନେ ଆସିକି ହାଉ ହାଉ ହେଉଛନ୍ତି କାହିଁକି ପାଣି ଆସୁନାହିଁ, କି ତମେ ବୁଝୁନ, କିଛି ସରପଞ୍ଚ ବୁଝୁନାହାନ୍ତି କି ୱାର୍ଡ଼ ମେମ୍ବର ବୁଝୁନାହାନ୍ତି। ଗାଁରେ ପାଣି ଟାଙ୍କି ନିର୍ମାଣ ପରେ ବିଲ୍ କରିବା ପାଇଁ ସବୁ ଗାଁକୁ ପାଇପ୍ ବିଛା ଗଲା, ଟେକରୁମ୍ ବି ମେଣ୍ଟେନ୍ ହେଲା, ହେଲେ ଗ୍ରୀଷ୍ମରେ ଲୋକଙ୍କୁ ମିଳିଲାନି ପାଣି। ଗାଁରେ ଥିବା ପୁରୁଣା ନଳକୂପରୁ ବାହାରୁଥିବା ଲୌହଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଦୁଇ ପାଣି ଟାଙ୍କି ମୂଷା ଓ ବେଙ୍ଗ ବାସସ୍ଥାନ ବନିଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିନାହାନ୍ତି କଣ୍ଟାପଡ଼ା ଗ୍ରାମ ପାନୀୟ ଜଳ ଯୋଗାଣ ଓ ପରିମଳ ଯନ୍ତ୍ରୀ। ଆମ ଗାଁକୁ 2 ମାସ ହେଲେ ପାଣି ଆସୁନି, ଆମେ ଭାରି ହଇରାଣ ହେଉଛୁ, ସବୁ କାମ କଲା ବେଳକୁ ହଇରାଣ, ଯେତେ ଫୋନ୍ କଲେ ବି ସେ ଫୋନ୍ ଉଠାଉନାହାନ୍ତି। ହଁ, ମାନେ କେତେ 1916 ଫୋନ୍ କରିଥିଲୁ, ପାଣି ଯୋଗାଇ ପାରୁନାହାନ୍ତି, ଆଉ ବସୁଧାରେ ଲେଖା ହେଇଛି ନମ୍ବର, ତାକୁ ନମ୍ବର ହେଲାକୁ ଅପେକ୍ଷା କରନ୍ତୁ, ଦେଖିଲା କାଟିଦେବେ। ହଁ, ଆଉ ସେ ବସୁଧା କ'ଣ, ସେଇଟା ଇଏ କ'ଣ ଫାଷ୍ଟ, ସେ ବସୁଧା 1916 ସେ କ'ଣ, ଇଏ ନମ୍ବର ଏଡ଼େଡ଼ ଅକ୍ଷରରେ ନମ୍ବର ଲେଖା ହେଇଛି କ'ଣ, ସେଇଟା ସେ ଟାଙ୍କି ରହିଛି, ମୂଷା ରହିବେ, ମୂଷା ବେଙ୍ଗ ଏଇମାନେ ରହିବାକୁ ଟାଙ୍କି ହେଇଛି, ପାଣି ପାଇଁ ଟାଙ୍କି ହେଇନି, ହେଲା କ'ଣ କି ରାଜନା ଚାଲିଛି, ଜଣେ ଅଭଦ୍ର ଗୁଡ଼ାକ ସବୁ ଅଛନ୍ତି ଉପରେ ଅସୁବିଧା। ପାଣି ଆମର ଗାଁରେ ସମସ୍ୟା, ବହୁତ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆମ ଗାଁ ଭିତରେ ପାଣି ଆସୁନି କିନ୍ତୁ ରୋଡ଼ ସାଇଡ଼୍ରେ ପାଣି ଆସୁଛି, ଆମେ ପିଇବା ହଉ ଗାଧେଇବା ହଉ ଯାହା ବି ହଉ ଆମେ ଅସୁବିଧାରେ ଯାଉଛୁ, 1 କିଲୋମିଟର 2 କିଲୋମିଟର ଯାଉଛୁ ଆମେ ପାଣି ପାଇଁକି, ଘରର ମାନେ ଟାଇମ୍ ୱେଷ୍ଟ କରିକି ଆମେ ସେପଟେ ଯାଉଛୁ ପାଣି ପାଇଁ, ଆମରି ସାମ୍ନା ଲୋକ ପାଣି ପାଉଛନ୍ତି, ଆମେ ଗାଁ ଲୋକ ଆମେ କମ୍ପ୍ଲେନ୍ ଦେଇସାରିଲୁଣି ସବୁଠି, ଯେଉଁଠି ଆସି ଯେଉଁ କଣ୍ଟ୍ରାକ୍ଟ ବି ଧରିଛନ୍ତି ମାସେ ଏକବାର କହିକି 2 ମାସ 2.5 ମାସ 3 ମାସ ଆସି ଲଗେଇଲେଣି, ଆମର କାମ ହୋଇନି, କାମ ଆସେ ଆଜି ଆସିବ କାଲି ଆସିବ କାଲି ଆସିବ, ଆମେ ବହୁତ ହଇରାଣ, ବହୁତ କହିଲୁଣି ବି କେହି ସମସ୍ୟା ଆମର ଶୁଣୁନାହାନ୍ତି। ସରକାରଙ୍କ ଟଙ୍କା ଆସି ଖାଲି ବ୍ଲକ ଆମ ପାଖରେ କାନ୍ଥକୁ କାନ୍ଥ ଲାଗିଛି, କିନ୍ତୁ ବ୍ଲକ ଦୀପ ତଳ ଅନ୍ଧାର, 1,72,00,000 ଲୋକକୁ ଆମ ଏଠି ତ 1,72,00,000 12 ଫୁଟରେ ତ ପାଇପ୍ ଠିଆ ହେଇଛି, ପାଇପ୍ ଲାଗିଛି କିନ୍ତୁ ପାଣି ଘରେ ନାହିଁ, ଆମେ 12 କିଲୋମିଟର ଯାଉଛୁ, 1,72,00,000 ଆସୁ କି 5 କୋଟି ଆସୁ। ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯଦି ଲୋକଙ୍କ ପାଖରେ ପାଣି ପହଞ୍ଚୁ ନାହିଁ ତେବେ କାହିଁକି 1,00,00,000 ଟଙ୍କା ଖର୍ଚ୍ଚ ହେଉଛି, ନା ଠିକାଦାର ଓ ପ୍ରଶାସନକୁ ମାଧ୍ୟମ କରି ସରକାରୀ ଦଳ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରୁଛି। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।